କହି ଠକିଲାଣି ଗଣମାଧ୍ୟମ, କହି କହି ଠକିଲେଣି ଜନତା, ଏଣିକି ମୌନ ପ୍ରତିବାଦ। କାନ ଖୋଲି ଶୁଣୁନ ଯଦି ଆଖି ଖୋଲି ଦେଖ, ଭଲରେ ପଢ଼। ଦର୍ଶକ ବନ୍ଧୁ, ଏ କଥା କହିବା ପାଇଁ ଆମେ ଆପଣଙ୍କ ସ୍କ୍ରିନ୍ରେ ବିଜେପିର ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳଙ୍କର ଗୋଟିଏ ଭିଡିଓ ଦେଖାଉଛୁ, ଯେଉଁଥିରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଓଡ଼ିଶାବାସୀଙ୍କ ଉଦ୍ବେଗକୁ ସେ ପ୍ରକାଶ କରିଛନ୍ତି। ନିଜେ ମୌନ ରହି ଗୋଟିଏ ପରେ ଗୋଟିଏ ପୃଷ୍ଠାରେ ଓଡ଼ିଆ ଅସ୍ମିତାର କ୍ଷୋଭକୁ ବଖାଣିଛନ୍ତି। ସିଏ ଯାହା ଦେଖାଉଛନ୍ତି ଆମେ ଆପଣଙ୍କୁ କ୍ରମାନ୍ୱୟରେ ସେ କଥା କହୁଛୁ। ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ସୁରକ୍ଷା ଦିଅନ୍ତୁ। ରତ୍ନଭଣ୍ଡାର ହେଉଛି ଶ୍ରୀମନ୍ଦିରର କୋଷାଗାର ବା ଟ୍ରେଜେରୀ, ହେଲେ ଏହି ଭଣ୍ଡାରର ଚାବି ହଜିଯାଇଛି, ତାହା ପୁଣି 2018ରୁ, ଯାହା ପାଇଁ ଚିନ୍ତାରେ ଗଜପତି, ଚିନ୍ତାରେ ଶଙ୍କରାଚାର୍ଯ୍ୟ, ଚିନ୍ତାରେ ସେବାୟତ। ଓଡ଼ିଶାବାସୀ ବି ଚିନ୍ତିତ, ବିଶ୍ୱଯାକର ଭକ୍ତ ବି ଚିନ୍ତିତ, ଏଏସ୍ଆଇ ବି ଚିନ୍ତିତ, ହେଲେ ନିଶ୍ଚିନ୍ତର ଅଛନ୍ତି ତ କେବଳ ରାଜ୍ୟ ସରକାର। ନୀତା ବିଷ୍ଣୁ ସାଜିଛନ୍ତି ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ। କୁଆଡ଼େ ଗଲା ନ୍ୟାୟିକ ତଦନ୍ତ ରିପୋର୍ଟ? କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଡରୁଛନ୍ତି ରାଜ୍ୟ ସରକାର? ହାଇକୋର୍ଟରେ ଆଫିଡେଭିଟ୍ ଦାଖଲକୁ ଏତେ ଡର କାହିଁକି? ଲୋକଙ୍କ ପ୍ରଶ୍ନ, ଲୁଟ୍ ହୋଇଛି କି ରତ୍ନଭଣ୍ଡାର? ଆସନ୍ତୁ ହାତ ମିଳାନ୍ତୁ, ଆମ ରତ୍ନଭଣ୍ଡାରକୁ ସୁରକ୍ଷିତ ରଖନ୍ତୁ। ରତ୍ନଭଣ୍ଡାର ଆମ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ଆଧାର, ଆମ ଅତୀତ ରାଜନୀତି ଦୃଶ୍ୟପଟର ଶେଷ ସନ୍ତକ, ଏହାର ସୁରକ୍ଷା କେବଳ ଆମର କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।